ଆଜି ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଜି ଆମେ ଆମ କଲୋନୀରେ ସାବିତ୍ରୀ ପୂଜା କରିକି ଆସିଲୁ ମା ବୃନ୍ଦାବତୀଙ୍କ ପାଖରେ। ଆମର ଯିଏ ସତ୍ୟବାନ, ଆମର ଯିଏ ଦେବତା, ଆମେ ତାଙ୍କୁ ବି ପୂଜା କରିବା। ମୁଁ ସବୁ ଆଣିଛି ପୂଜା କରିବାକୁ। ସବୁଦିନ ରୁହନ୍ତିନି, ଛୁଟିରେ ଅଛନ୍ତି। ତାଙ୍କୁ ପୂଜା କରିବା, ତାଙ୍କର ଦୀର୍ଘାୟୁ କାମନା କରିବା ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀ ଓ ନାରାୟଣଙ୍କ ପାଖରେ ପୂଜା କରିବା ତାଙ୍କୁ। डेजी शंखा पिंधेदवा ଏତେ ବଡ଼ ସୌଭାଗ୍ୟର କଥା। ସ୍ୱାମୀଙ୍କ ହାତରେ ଶଙ୍ଖା ସିନ୍ଦୁର ଲଗେଇ ଆମେ ଶଙ୍ଖା ସିନ୍ଦୁର ନେଇକି रक्त बंधा हला बर्तमान डेजींगर ह ପୂଜା ତ ତମ ପାଇଁ ନା, ଦେହ ମୁଣ୍ଡ କେମିତି ଭଲରେ ରହୁ। सिलक्षणी भव।